ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି। ବିଜୟ ଦିବସ ମନାଇବା ପାଇଁ ମାରିଉପଲ ଏବଂ ଖାର୍କିଭକୁ ରୁଷ ଧ୍ୱଂସ କରିଦେଇ ପାରେ ବୋଲି ଆଶଙ୍କା ଉପୁଜିଛି। ଆସନ୍ତା ମେ 9 ତାରିଖ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନାଜି ଜର୍ମାନୀ ଉପରେ ସୋଭିଏତ ସଂଘର ବିଜୟ ଦିବସ। ଏହି ଅବସରରେ ୟୁକ୍ରେନରେ ରୁଷିଆ ବଡ଼ ଧରଣର ଆକ୍ରମଣ କରି ନାଟୋକୁ ମଧ୍ୟ ବଡ଼ ଚେତାବନୀ ଦେବାକୁ ଚାହୁଁଛି। ତେଣୁ ୟୁକ୍ରେନର ସୈନ୍ୟମାନେ ଏହାର ମୁକାବିଲା କରିବା ପାଇଁ ଯଥାସମ୍ଭବ ନିଜକୁ ପ୍ରସ୍ତୁତ ରଖିଛନ୍ତି। 10 ସପ୍ତାହରୁ ଅଧିକ କାଳ ହେଲା ରୁଷ ସେନା ୟୁକ୍ରେନର ଧ୍ୱଂସ ଜାରି ରଖିଛି। ए संपर्क में अधिक सूचना आलोचना पाई सीधासलख जा शिवशंकर हाजरा वैदेशिक व्यापार अच्छा श्रीजुक्त हाजरा जहाँ आम देखुचु वर्तमान स्थिति रूस बिल्कुल अराजी अच्छी कि चुप बस पार आउ विजय दिवस को से निजर शक्तिशाली दिन भाविक पूरा ध्वंस कर दे पारे कि देखो ये तो सब कल्पना जल्पना भितर सब चली आम तो खाली स्पेकुलेट करिया कथा कौन हम आग को ओब्वियसली जोटा आप कहते हैं देखा मे 9th को विक्ट्री दिवस जो विजय दिवस बोली पालन करती जो वर्ल्ड वार टू से नाजीजिम को हरई थे तेणु करी वार स्टार्टिंग एटा को से तो वार बोली आज पर्यटन डिक्लेयर करना रशिया डिक्लेयर कर गोटे स्पेशल मिलिटरी ऑपरेशन डिक्लेयर करते वार बोली डिक्लेयर करना तेणु ये स्पेशल मिलिटरी ऑपरेशन रो जो टारगेट थिला के किसी रीजन को एक्वायर्ड करिबा इधर नहले तांकु कौन करिबा ना रिपब्लिक हिसाब रे आमे ताकु डिक्लेयर को जेंती डोनेक्स हेगुला किंबा आमे लुहांस्क रीजन को रिपब्लिक ऑलरेडी सेने डिक्लेयर करिसेंती। तो रशिया पखरे जदि आपण देखिबे वर्तमान पई तांकर जो सेलिब्रेट करिया पई किछि सेमती किछि त नाही कारण सेतर किछि तांकर एमती किछि गेन करि नाहंती कि आक्रमण एबे जो कथा आपण कहउछंती कि युद्ध लॉस क्षति तो आम पर देखा कि कौन है आक्रमण जदि आम देखा ए पर्यंत किसी मात्रा से सफल होती कि जो एरिया सब मारियापोल नहीं जातु खार्किव कथ नहीं जातु कि लुहांस डोनेस कथा रीजन नहीं जातु ये सब रीजन को ऑलरेडी अख्तियार रखी किंतु केते दिन रखिपार से गोटे बड़ प्रश्नवाचक चिन्ह आम देखा पुणी कौन युक्रेन आउ थे युक्रेन भी तो पछघुंचा दौना तो एथे जो बड़धरण आक्रमण बर्तमान तो सेमती किसी प्लानिंग देखा जाऊनि जदि आक्रमण हाँ किंतु एतिके हि परे जो जो एरिया गुडा से माने बच वर्तमान पर्यंत निज अंदर आनि छथि जुक्त हाजरा आपण आपण जने वैदेशिक व्यापार विशेषज्ञ आपणकर आकलन कोन कहूछि काहेकिना पूर्वरु अमेरिका मध्य रूस को चेतावनी देछि सब देश माने मध्य रूस को गोटे वार्ता देछन्ति कि से युद्ध को एठी रोकी देउ किंतु रूस एपर्यंत मानिबा को नाराज आ जहा कुहा जाउछि वे तो से निजर जेहेतु मनमानी करूछि आ आसंता काली सब किछि ध्वंस कर दे पारे नहीं देखु गोटे राति निष्पत्ति तो नहीं पारे कि ध्वंस करदे पूरा यूरोन को यूक्रेन को ये तो केबे भी हेबन कि एमती ना कि जो न्यूक्लियर वार कथा कहते हैं करेंगे ना ये गोटे केवल धमक देउछन्ती कि आम ये करो सो दैट से प्रथम रू भी कही कि जिते युद्ध आरंभ होता से आम डिस्कस करुले कि युद्धर तर गोटे टार्गेट हूँ कि प्रथम कथ कि एरिया को नहींजे पूरा यूक्रेन को नवा पूरा असंभव सेटा को अख्तियार करवा असंभव कथा कारण एत बड़ देश को संभाल एतिक सारा लोक जदि पूरा रशिया विरुद्ध आसीजो टेररिज्म छु आरंभ कर पूरा अफगानिस्तान भाई सिचुएसन हो ना आकलन जदि आम करवा एबे रशिया जदि आम देखा से मैंने भावुवे कि जदिओ आम पूरा यूक्रेन को मिसई न पारा पूरा यूक्रेन को छारखार न कर किसी एरिया नहीं जावा किसी एरिया जमी जो पूर्व दक्षिण उत्तर ये सब एरिया को सेमाने नहीं जीवे आउ से एरिया को कौन करेंगे गोटे गोटे रिपब्लिक नेशन रे छोट छोट देश कन्वर्ट करदे द्वारा कौन हम से देश मैंने रशिया कथा शुणे क्या रशिया बनाऊंट जदि आम देखा जो लुआंग्स कथा नियंतु डोनेक्स रीजन जोटा जी गोटे रिपब्लिक से चाहूंगे दुटा टार्गेट था वार पूर्व जो स्पेशल मिलिटरी ऑपरेशन जो कहते वार न कहीकि
ଯଦି ପ୍ରଥମ ଟାର୍ଗେଟ ପୁରା ୟୁକ୍ରେନକୁ ଆମେ ମିଶେଇବା, ଯଦି ନ ହେଇପାରିଲା ସର୍ବଶେଷରେ ଆମେ ୟୁକ୍ରେନକୁ ଭାଗ କରିଦେବା, ଭାଗ କରିକି ଯୋଉ ତାର ଉତ୍ତର ପୂର୍ବର ଦକ୍ଷିଣକୁ ଆମେ ରୁଲ କରିବା। କାରଣ ସେ ଯୋଉ ଛୋଟ ଛୋଟ ଦେଶ ହବ ସେ ରଷିଆ ଇନଫ୍ଲୁଏନ୍ସ ରହିବ, ସେମାନେ ନାଟୋ ଇନଫ୍ଲୁଏନ୍ସରେ ଆସିବେ ନାହିଁ। ଏଥିରେ ରଷିଆକୁ ଫାଇଦା କ'ଣ ହେବ? ଯେଉଁ ୟୁକ୍ରେନର ଯେଉଁ ଅଞ୍ଚଳକୁ ଅକ୍ତିଆର କରିବା ପାଇଁ ଚାହୁଁଛି, କାହିଁକି ଅକ୍ତିଆର କରିବାକୁ ଚାହୁଁଛି, ଆଉ ଏଥିରେ ରୁଷକୁ କ'ଣ ସଫଳତା ମିଳିବ, କ'ଣ ଲାଭ ହେବ? ସଫଳତା ହେଲା, ସେମାନେ ଚାହାନ୍ତି ଗୋଟେ ଟ୍ରାଞ୍ଜିସନ ଜୋନ୍ କ୍ରିଏଟ୍ କରିବା ଯୋଉଥିରେ କି ନାଟୋ ଫେସ୍ ଟୁ ଫେସ୍ ରଷିଆ ପାଖକୁ ନ ଆସୁ। ଯଦି ୟୁକ୍ରେନ ନାଟୋର ମେମ୍ବର ହଉଛି, ପୁରା ବର୍ଡର ଲାଗିଛି ରଷିଆ ସହିତ ୟୁକ୍ରେନର, ତ ଆମେ କହିବା ପୁରା ଯେମିତିକି କହନ୍ତିନି କି ଯଦି ନେଇବର ଗୋଟେ ଦେଶ ହେଇଗଲା ତ ପୁରା ବର୍ଡର ଟୁ ବର୍ଡର କୋଲିଜନ୍ କରିବ, ଆମେ ଟସଲ ହବାର ଚାନ୍ସ ଥାଏ। ଏବେ ଯଦି ଆମେ ଗୋଟେ ଟ୍ରାଞ୍ଜିସନ ଜୋନ୍ କ୍ରିଏଟ୍ କରିଦେବା ଆଉ ସେ ଦେଶଟା ରଷିଆ କଥା ଯଦି ମାନୁଛି, ତାହେଲେ କୋଉଠି ନା କୋଉଠି ଯୋଉ ନାଟୋର ଥ୍ରେଟଟାକୁ ସେମାନେ କମେଇଦେବେ ରଷିଆ। ତ ଗୋଟେ ଆମେ ବଫର ଜୋନ୍ କ୍ରିଏଟ୍ କରିବା, ଯେମିତି ଆମେ କହୁଛେ ଯଦି ଭାବନ୍ତୁ ନେପାଳ ନଥାନ୍ତା ତାହେଲେ ଚାଇନା ସହିତ ଆମର ଆହୁରି ରିଲେସନ ଖରାପ ହେଇଥାନ୍ତା, ବହୁତ ବଡ଼ ବର୍ଡର ଗୋଟେ ଥାନ୍ତା ଆମର ରିଲେସନ, ଏମିତି ବି ଖରାପ ଆହୁରି ଖରାପ ହେଇଥାନ୍ତା। ଯେହେତୁ ନେପାଳ ହଉଛି ଗୋଟେ ଆମକୁ ବଫର ଜୋନ୍ କ୍ରିଏଟ୍ କରୁଛି, ସେମିତି ସେ ଗୋଟେ ବଫର ଜୋନ୍ କ୍ରିଏଟ୍ କରିବ ଯାହାଦ୍ୱାରା କି ଟସଲ କମିଯିବ ଆଉ ତାଙ୍କର ରିକ୍ସ କମିଯିବ, ନାଟୋ ଠୁ ଯୋଉ ରିକ୍ସ ଅଛି ସେଇଟାକୁ କମିଯିବ ଆଉ ସେଇଟା ତାଙ୍କ ଇନଫ୍ଲୁଏନ୍ସରେ ରହିବ ସେ ଏରିଆ। ତ ଏଇଟା ତାଙ୍କର ପ୍ରଥମରୁ ଟାର୍ଗେଟ ଥିଲା କି ଯଦି କମ୍ପ୍ଲିଟ ନ ହଉଛି ଆମେ କିଛି ଏରିଆ ମିଶେଇ ଦେବା। ଆଉ ଏଥିରେ ଆଉ ଗୋଟେ ଜିନିଷ ଭଲ ହବ କ'ଣ ନା, ସେମାନେ ଟେଷ୍ଟ କରୁଛନ୍ତି, ରଷିଆ ଟେଷ୍ଟ କରୁଛନ୍ତି ପୁତିନ କି କେତେ ବାଟ ଯାଏ ନାଟୋ ଯାଇପାରିବ, କ'ଣ ନାଟୋ ସେତିକି ସକ୍ଷମ ହବ କି ରଷିଆକୁ ଟକ୍କର ଦେବା ପାଇଁ। ଆଉ ଯଦି ନ ହେଲା, ନାଟୋର ଯୋଉ ମେମ୍ବର ସବୁ ଅଛି ସେମାନେ ବି ଜାଣିଯିବେ କି ଏମାନେ ଯୋଉ ଭାବନ୍ତୁ ଆପଣ ଯୋଉ ଆମର ଅଛି ସ୍କାଣ୍ଡିନେଭିଆନ କଣ୍ଟ୍ରିଜ ଯାହାକୁ ଆମେ କହୁଛେ, ଯୋଉ ଆପଣ ଫିନଲାଣ୍ଡ କଥା ନିଅନ୍ତୁ, ଡେନମାର୍କ କଥା ନିଅନ୍ତୁ, ସେମାନେ ବି ଚାହୁଁଛନ୍ତି ନାଟୋରେ ମିଶିବା ପାଇଁ। ତ ଏବେ ସେମାନେ ବି ଜାଣିଯିବେ କି ଏ ନାଟୋ ଆମକୁ ତାହେଲେ ସୁରକ୍ଷା ଦେଇପାରିବ ନାହିଁ, କାରଣ ଯଦି ନାଟୋ ଆକୁ ଦେଇପାରୁନି ଆମକୁ କେମିତି ଦେବ। ତ କୋଉଠି ନା କୋଉଠି ରଷିଆ ଚାହୁଁଛି ନାଟୋ ଭିତରେ ବି ତାଙ୍କ ଭିତରେ ଗୋଟେ ଫ୍ରାଗମେଣ୍ଟେସନ ଆଣିବା ପାଇଁ, ତାଙ୍କ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ୍ କରିବା ପାଇଁ କି ଦେଖ ଏଇଠି ଜଣାପଡ଼ିଯିବ ନାଟୋର ଏକତା ଅଛି କି ନାହିଁ, କ'ଣ ନାଟୋ ଏମାନଙ୍କୁ ଯୋଉ କଥା କହୁଛି ଭରସା ଦେଇକି ଆସୁଥିଲେ କି ଆମେ ତମର ସେଫ୍ଟି ସେକ୍ୟୁରିଟି କଥା ଭାବିବୁ, କେତେ ବାଟ ଯାଏ ସେଟା କରିପାରୁଛନ୍ତି। ଏଇଟା ବି ଗୋଟେ ପ୍ରକାର ସେମାନେ ଟେଷ୍ଟ କରୁଛନ୍ତି ଯେ କେତେ ବାଟ ଯାଏ ନାଟୋ ଯାଇପାରିବ, ୟୁଏସଏ ଯାଇପାରିବ, ସେଟାକୁ ବି ଟେଷ୍ଟ କରୁଛନ୍ତି। ଏବେ ପୁଟିନଙ୍କର ଯାହା ରହିଛି ମେଣ୍ଟାଲିଟି, ସେ ଚାହୁଁଛନ୍ତି କି ଯେ ଗୋଟେ ବିଗ୍ ବସ୍ ବନିବା ପାଇଁ, ସବୁ ଦେଶ ଯେମିତି ତାଙ୍କୁ ମାନିବେ, ଆଉ ଖାସ କରି ରୁଷର ନାଗରିକମାନେ ଅପେକ୍ଷା କରିଥିବେ କି ଯେ ବିଜୟ ଦିବସର ଗୋଟେ ନୂଆ କିଛି ବୋଧେ ଆମକୁ ସନ୍ଦେଶ ମିଳିବ, ସେମିତି ପୁଟିନ ବି ଚାହୁଁଥିବେ ରୁଷବାସୀଙ୍କୁ କିଛି ନୂଆ ଦେବା ପାଇଁ। ଏହା ନୁହେଁ ତ କି ମାରିଉପୋଲ ଏବଂ ଖାର୍କିଭକୁ ଅକ୍ତିଆର କରି ରୁଷବାସୀଙ୍କୁ ଗୋଟେ ବଡ଼ ଗିଫ୍ଟ ଦେବେ? ଦେଖନ୍ତୁ, ଗିଫ୍ଟ ତ ଏବେ ତାଙ୍କ ପାଖରେ କିଛି ନାହିଁ ଦେବା ପାଇଁ, ବାସ୍ ଏବେ କହନ୍ତିନି କି ଯୁଦ୍ଧରେ ଯେତେବେଳେ ଆମେ କହିବା ଏନଗେଜ ହେଇସାରିଛନ୍ତି, ତ ଏବେ ଯଦି ରଷିଆ ଯଦି ବାହାରି ବି ଯାଉଛି ଯୁଦ୍ଧରୁ, ସେଇଟା ବି ଗୋଟେ ପ୍ରକାର ତାଙ୍କୁ ବି ମାନେ ତାଙ୍କ ପ୍ରେଷ୍ଟିଜକୁ ହାର୍ମ କରିବ କି ଯୁଦ୍ଧରେ ଯାଇଥିଲୁ ଆମେ ବିନା ସକ୍ସେସରେ ପଳେଇ ଆସିଲୁ। ସକ୍ସେସ କ'ଣ ନା, ଆମେ ଖାଲି ଡୋନାସ ଯୋଉ ଡୋନେକ୍ସ ରିଜନକୁ ଲିବରେଟ୍ କରିଦେଇଛୁ, ତାକୁ ରିପବ୍ଲିକ କରିଦେଇଛୁ, ଆଉ କିଛି ସକ୍ସେସ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ 20,000 ବା 10,000 ଅଧିକ ଉର୍ଦ୍ଧ୍ୱ ସୈନିକ ମରିସାରିଲେଣି, ହଜାର ମାନେ ଶହ ଶହ ଟ୍ୟାଙ୍କସ ଗଲାଣି, ଫାଇଟର ଜେଟ୍ ଗଲାଣି, ତ ସେଥିରେ ବହୁତ ଅଲରେଡି କ୍ଷତି ହେଇସାରିଲାଣି। ତାର କ'ଣ ସେଇଟା କ'ଣ ସେମାନେ ସେଇଟା କ'ଣ ଲୋକଙ୍କ ସାମ୍ନାରେ ରଖିବେ କି? କେବେ ବି ରଖିବେ ନାହିଁ ରଷିଆ କି ଆମର ଏତେ କ୍ଷତି ହେଇଛି। ବାସ୍ ଖାଲି ଏତିକି କହିବେ କି ଯୋଉ ଅପରେସନ ସ୍ପେଶିଆଲ ଅପରେସନ ଆମେ ଷ୍ଟାର୍ଟ କରିଥିଲୁ, ୟାକୁ ମୁଁ ଗୋଟେ ଭଲ ଏଣ୍ଡିଂ କରିବି, ଏତିକି ଲୋକକୁ ସେ ଆସ୍ୟୁରାନ୍ସ ଦେବେ କି ଗୋଟେ ଭଲ ଏଣ୍ଡିଂ କରାଯିବ, ଯଦି ବି ପୁରା ନ ହଉଛି କିଛି ଆମେ ଅକ୍ତିଆର କରିକି ରଖିବୁ, ଗୋଟେ ଗୁଡ୍ ଏଣ୍ଡିଂ ଆମେ ଲୋକଙ୍କୁ ଆଶ୍ୱାସନା ଦେବେ। କାରଣ ଇଲେକ୍ସନ ଆଗକୁ ଅଛି, 2024 ମାର୍ଚ୍ଚ ନା ଅପ୍ରିଲ ମାସରେ ତାଙ୍କର ଇଲେକ୍ସନ ଆଗକୁ ହବାର ଅଛି, ତ କୋଉଠି ନା କୋଉଠି ଏମିତି କିଛି କରିବା ପାଇଁ ଚାହିଁବେ ପୁତିନ ତାକି ଇଲେକ୍ସନରେ ତାଙ୍କୁ ଲିଭରେଜ୍ ମିଳୁ, ପୁଣି ଆଉ ଥରେ ପ୍ରେସିଡେଣ୍ଟ ହବାକୁ ତାକୁ ଚାନ୍ସ ମିଳିବ, କାରଣ ଏଇଟା ତାଙ୍କୁ କିଛି ନା କିଛି ପଜିଟିଭ ଗେନ୍ ଦେଖିବାକୁ ପଡିବ। ଏବେ ଗୋଟିଏ ରାତି ଭିତରେ କ'ଣ ଗେନ୍ କରିବ ସେଟା କହିହବନି, ଆଟାକ୍ ତ କରୁଛନ୍ତି କରିବେ, କିନ୍ତୁ ଏମିତି କିଛି ନାହିଁ କି ଗୋଟିଏ ଦିନରେ ସବୁ କିଛି ଚେଞ୍ଜ ହେଇଯିବ, ସେଟା ତ ହବନି। କିନ୍ତୁ ଯୁଦ୍ଧର ବିରତି ମତେ କାହିଁ ଦେଖାଯାଉନି କି ଆଗକୁ ଦେଖାଯିବ, କାରଣ ସେଟା ତାଙ୍କ ଇଗୋକୁ ବି ହଟ୍ କରିବ, ରଷିଆର ଇଗୋକୁ ପୁତିନର, ଏତେ ବଡ ଦେଶ ଆମେ ସରେଣ୍ଡର କରିଦେଲୁ କିମ୍ବା, ତ ସେଇଟା ବି ହବାର କୋଉଠି ଚାନ୍ସ ଦେଖାଯାଉନି। ତ ଆଗକୁ ବାକି ଜଣା ପଡିବ କ'ଣ ହଉଛି, ସେଟା ତ ଯୁଦ୍ଧର ବର୍ତ୍ତମାନ ୟୁକ୍ରେନର ଯେଉଁ ସ୍ଥିତି ହେଲାଣି, ଯେଉଁ କ୍ଷତି ହୋଇଛି, ସେ ବୋଧେ ଆଉ କିଛି ବର୍ଷ ପର୍ଯ୍ୟନ୍ତ କେବେ ଭାବିବ ନାହିଁ ବି ନାଟୋରେ ସାମିଲ ହେବା ପାଇଁ। ଦେଖନ୍ତୁ, ସାମିଲ ନ ହେଇକି ବି ସାହାଯ୍ୟ ପାଉଛନ୍ତି। ଏବେ ଦେଖିବେ ଯେ ନାଟୋ ମାନେ ନାଟୋ ଯୋଉ କଣ୍ଟ୍ରି ହଉଛି ସେମାନେ ପୁରା ଏକଜୁଟ ହେଇଗଲେଣି। ପ୍ରଥମେ ପ୍ରଥମେ କ'ଣ ହଉଥିଲା କି ନାଟୋର ଯୋଉ ଦେଶ, ଯେମିତି ଆପଣ ଜର୍ମାନୀ କଥା ନିଅନ୍ତୁ, ଜର୍ମାନୀ କହୁଥିଲା କି ନାଇଁ ନାଇଁ ମୁଁ ଅଏଲ, ତ ଅଏଲ ନ୍ୟାଚୁରାଲ ଗ୍ୟାସ ମତେ କିଣିବାକୁ ପଡିବ, କାହିଁକିନା ମୋର ଏତେ ବଡ଼ ଲାର୍ଜେଷ୍ଟ ଇକୋନୋମି ୟୁରୋପର ଜର୍ମାନୀ, ଯଦି ମୁଁ ନ କିଣିବି ନ୍ୟାଚୁରାଲ ଗ୍ୟାସ ମୋ ଇକୋନୋମିଟା
ଖତମ ହେଇଯିବ। ତେଣୁ କେହି ଚାହୁଁନି ତାଙ୍କ ଭିତରେ ଯୋଉ କୋଉଠି ନା କୋଉଠି ଯୋଉଟା ମୁଁ କହୁଥିଲି ଏକଜୁଟ ନଥିଲା, ଏବେ ନାଟୋର ମେମ୍ବର ମାନେ କିନ୍ତୁ ଏକଜୁଟ ହଉଛନ୍ତି। ସେମାନେ ତାଙ୍କ ଭିତରେ ଗୋଟେ କନସେସନ ଡେଭଲପ କରିକି ସେମାନେ ଚାହୁଁଛନ୍ତି କି କଲେକ୍ଟିଭଲି ଆମର କଲେକ୍ଟିଭ ଏଫର୍ଟ ଆମେ ଦେବା ଆଉ ୟୁକ୍ରେନ ପ୍ରତି ଆମର 100% ସହଯୋଗ କରିବା। ଯଦି ନାଟୋର ମେମ୍ବର ନ ହେଲେ ବି ଆମେ ସହଯୋଗ କରିବା, ତ ଆଗକୁ ବି ସେମାନେ ସେମିତି ସାହାଯ୍ୟ କରିବେ, ନାଟୋର ମେମ୍ବର ନ ହେଲେ ବି ସାହାଯ୍ୟ କରିବେ। ବାକି ମେମ୍ବର ଯୋଉଟା ଆପଣ କହୁଛନ୍ତି କି ନ ହେଇକି ଆଗକୁ ମେମ୍ବରସିପ୍ ହେଇଯାଇପାରେ, କାରଣ ନାଟୋର ମେମ୍ବରରେ କ'ଣ ଥାଏ, ତାଙ୍କର ସବୁ ଦେଶ ସହମତି ପ୍ରକାଶ କରିବା ଦରକାର ଯେ ନା ହଁ ଆମେ ଚାହୁଁଛୁ, ଆମେ ମାନେ ଆଡପ୍ଟ କଲୁ କି ୟୁକ୍ରେନ ହଉଛି ଆମର ପାର୍ଟ, ସେଥିରେ ଗୋଟିଏ ଦେଶ ମନା କଲେ ହବ ନାହିଁ। ତେଣୁ ସବୁ ଦେଶକୁ ମନେଇବା ପାଇଁ ନାଟୋର ମେମ୍ବର ମାନଙ୍କୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଟିକେ ଏଇଟା ଲମ୍ବା ପ୍ରୋସେସ୍ ଚାଲୁଛି, ଗୋଟିଏ ବର୍ଷ ଦେଢ଼ ବର୍ଷ ପ୍ରୋସେସ୍ ଚାଲେ ଗୋଟେ ମେମ୍ବରସିପ୍ ହବା ପାଇଁ। ଏମିତି ନାହିଁ କି ଆଜି କହିବ କାଲି ଆମେ ସାଇନ୍ କରିଦେବ ନାଟୋର ମେମ୍ବର ହେଇଗଲେ, ନାହିଁ ନାହିଁ, ସେଥିରେ ସବୁ ମେମ୍ବରର ସହମତି ଦରକାର ମେମ୍ବର ହବା ପାଇଁ, କାହିଁକିନା ସମସ୍ତେ ସାହାଯ୍ୟ କରିବେ, ତ ସେଇଟା ଟିକେ ଲମ୍ବା ପ୍ରୋସେସ୍, କିନ୍ତୁ ସେଇ ପ୍ରୋସେସ୍ ଭିତରେ ଏମାନେ ସାହାଯ୍ୟ କରିବେ। ଯେମିତି ଆପଣ ୟୁଏସ୍ କଥା ଦେଖନ୍ତୁ, ଫ୍ରାନ୍ସ, ଏବେ ଜର୍ମାନୀ କଥା ଦେଖନ୍ତୁ, ୟୁକେ କଥା ଦେଖନ୍ତୁ, ୟୁକେ ପୁରା ଫୁଲ୍ ସପୋର୍ଟ କରୁଛି, ଫ୍ରାନ୍ସ, ଜର୍ମାନୀ, ୟୁଏସ୍ ଏମାନେ ଫୁଲ୍ ସପୋର୍ଟ କରୁଛି, କରିବେ ବି। ନିଶ୍ଚୟ ଆମେ ଅନେକ ଦିନ ପରେ ପୁଣି ରୁଷ ଏବଂ ୟୁକ୍ରେନର ସ୍ଥିତି ବିଷୟରେ ଆଲୋଚନା କରୁଛୁ, କାହିଁକି ନା କାଲି ଗୋଟେ ରୁଷ ପାଇଁ ଗୋଟେ ବଡ଼ ଦିନ, ଆଉ ସେ ଯେତେବେଳେ ନିଜର ବିଜୟ ଦିବସକୁ ସେଲିବ୍ରେଟ କରିବ, ହୁଏତ ଏମିତି କିଛି କାଣ୍ଡ ଭିଆଇପାରେ ଏ ଯେଉଁ ୟୁକ୍ରେନ ଉପରେ ଆକ୍ରମଣ ସ୍ଥିତିରେ, ଆଉ ଯାହାକି ଆଶଙ୍କା କରାଯାଉଛି ମାରିଓପଲ ଏବଂ ଖାରଖିବକୁ ରୁଷ ପୁରା ଧ୍ୱଂସ କରିଦେଇପାରେ, ଏ ଆଶଙ୍କା ସତ ହେଉଛି ନା ଆଶଙ୍କାରେ ରହୁଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ରୁଷ କେବଳ ନିଜର ଯେଉଁ ବିସ୍ତାରବାଦୀ ମନମାନି କରୁଛି ନା ପୁଟିନ ନିଜକୁ ବିଗ୍ ବସ୍ ବୋଲାଇବା ପାଇଁ ଏସବୁ ନୀତି କରୁଛନ୍ତି, ଏପର୍ଯ୍ୟନ୍ତ ଟିକେ କନଫ୍ୟୁଜନରେ ସମସ୍ତେ ଅଛନ୍ତି। ଦେଖନ୍ତୁ ପ୍ରଥମ କଥା ଯୋଉଟା ଆପଣ ବିଗ୍ ବସ୍ କହୁଛନ୍ତି, ପୁତିନ ଯଦି ବିଗ୍ ବସ୍ ନିଜକୁ, ସେଇଟା କେବଳ ତାଙ୍କ ଦେଶ ପାଇଁ, ୱାର୍ଲ୍ଡ ପାଇଁ ନୁହଁ। ପ୍ରଥମ କଥା ୱାର୍ଲ୍ଡ ପାଇଁ ବିଗ୍ ବସ୍ ସେଇ ହେଇପାରିବ ଯାହାର ଇକୋନୋମି ଥିବ, ଇକୋନୋମି ଆଉ ମିଲିଟାରୀ। ଯଦି ଆପଣ ଦୁଇଟା କେସ୍ରେ ବି ଦେଖିବେ, ଆପଣ ଯଦି ଦେଖିବେ ଫ୍ରାନ୍ସ, ଯେମିତି ଆମେ ଆଗରୁ ବି ମୁଁ କହୁଥିଲି କି ଜର୍ମାନୀ ହେଉଛି ଲାର୍ଜେଷ୍ଟ ଇକୋନୋମି, ଆପଣ ଯଦି ଇକୋନୋମି ୱାଇଜ ଦେଖିବେ ଜର୍ମାନୀ ବହୁତ ବଡ଼ ଇକୋନୋମି। ଡିଫେନ୍ସ ୱାଇଜ ଠିକ୍ ଅଛି, ଡିଫେନ୍ସ ୱାଇଜ ରଷିଆର ଖର୍ଚ୍ଚ ଅଧିକ, ଡିଫେନ୍ସ ଏକ୍ସପେଣ୍ଡିଚର ଅଧିକ କରୁଛି, କିନ୍ତୁ ରଷିଆ ଠୁ ଯଦି ଆପଣ ଦେଖିବେ ଡିଫେନ୍ସ ଏକ୍ସପେଣ୍ଡିଚରରେ ଚାଇନା, ୟୁଏସ୍ଏ ଏମାନେ ବହୁତ ଆଗରେ ଅଛନ୍ତି, ଇଣ୍ଡିଆ, ତ ଏମାନେ ବହୁତ ଆଗରେ ଅଛନ୍ତି, ଏମାନଙ୍କର ଇକୋନୋମି ପାୱାର ବହୁତ ବଡ଼। ଇଣ୍ଡିଆ, ଚାଇନା ଯଦି ଆମେ ଦେଖିବା, ୟୁଏସ୍ଏ କଥା ଦେଖିବା, ଏମାନେ ଇକୋନୋମିରେ ବହୁତ ବଡ଼ ରଷିଆ ଠୁ, ତ ରଷିଆ କୌଣସି ୱାର୍କୁ ସଷ୍ଟେନ୍ କରିପାରିବ ନାହିଁ ବେଶୀ ଦିନ। ସେଥିପାଇଁ ରଷିଆ ପାଇଁ ଏବେ କ'ଣ ହେଲା ପ୍ରୋବ୍ଲେମ, ମୁଣ୍ଡ ବିନ୍ଧିବା କାରଣ ହେଉଛି, ସେମାନେ କେବେ ଭାବି ନଥିଲେ କି ଯୋଉ ସ୍ପେଶିଆଲ ଅପରେସନ 2-3 ମାସ ଚାଲିବ ବୋଲି, ସେମାନେ ଭାବୁଥିଲେ ଗୋଟେ ସପ୍ତାହ ଭିତରେ ଆମେ ସବୁ ତମାମ କରିଦେବା, ସେଟେଲମେଣ୍ଟ ହେଇଯିବ, ଏତେ ଲସ୍ ହବନି। କିନ୍ତୁ ଯେହେତୁ ୱାର୍ଟା 2 ମାସ ହେଇଗଲାଣି, ୱାର୍ ଏବେ ସରୁନି, 3 ମାସକୁ ଗଲା, ତ ଯେତେ ୱାର୍ ଲମ୍ବିବ ରଷିଆ ପାଇଁ ସେତେ ମୁଣ୍ଡ ବିନ୍ଧାର କାରଣ ହବ, ତାଙ୍କର ଇକୋନୋମି ସେତେ ଲସ୍ ହବ, GDP ସେତେ କ୍ଷତି ହବ, ଇକୋନୋମିକ ସାଙ୍କ୍ସନ୍ ସେତେ ବଢ଼ିବ, ତେଣୁ ବସ୍ ହବାର ତ କୌଣସି ବି ଚାନ୍ସ ନାହିଁ। କାରଣ ବର୍ତ୍ତମାନ ଦେଖିବେ ସେତେବେଳେ କୋଲ୍ଡ ୱାର୍ ଟାଇମ୍ରେ ଥିଲା, 1999 ପୂର୍ବରୁ ଦେଖିବା କୋଲ୍ଡ ୱାର୍ ଥିଲା, ବାଇପୋଲାର ସିଷ୍ଟମ୍ ଥିଲା, ବର୍ତ୍ତମାନ ମଲ୍ଟିପୋଲାର ସିଷ୍ଟମ୍ ଅଛି, ଏଠି ଇଣ୍ଡିଆ ବି ଅଛି, ଏଠି ଚାଇନା ଅଛି, ଏଠି ୟୁଏସ୍ ଅଛି, ଏଠି ରଷିଆ ଅଛି, ତ ଏଠି ବ୍ରାଜିଲ ବି ଅଛି, ତ ଏମାନଙ୍କୁ ଆମେ ମଲ୍ଟିପୋଲାର ସିଷ୍ଟମ୍ ଅଛି, ବର୍ତ୍ତମାନ ଏମିତି ବସ୍ ହେବାର କୌଣସି ବି ଚାନ୍ସ ନାହିଁ। ବାକି ହଁ, ଖାଲି ନିଜ ଦେଶରେ ସେ ବସ୍ ଯଦି କହିବା ପାଇଁ ଚାହୁଁଛନ୍ତି ସେଇଟା ହେଇପାରିବ, ପ୍ଲସ୍ ଯୋଉ ଏରିଆ ସେ ଲୁଜ୍ କରିଥିଲେ, ଯୋଉଟା ଆମେ 1991 ଯେତେବେଳେ ରଷିଆର ଡିସ୍ଇଣ୍ଟିଗ୍ରେସନ ହେଲା, 1991-1992 ଯୋଉ ଆମର ୟୁଏସ୍ଏସ୍ଆର୍ ଥିଲା ସେଇଟା ଡିସ୍ଇଣ୍ଟିଗ୍ରେଟ ହେଇକି ରଷିଆ ହେଇଗଲା, ତ ପୁତିନଙ୍କର ଇଚ୍ଛା କ'ଣ, ସେଇ ଯୋଉ ପାର୍ଟ ଗୁଡା ଯେମିତି ଆପଣ ଦେଖିବେ ସେଣ୍ଟ୍ରାଲ ଏସିଆର କଣ୍ଟ୍ରିଜ ଗୁଡା ଅଲଗା ହେଇଗଲା, ୟୁକ୍ରେନ ସେଥିରୁ ଅଲଗା ହେଇକି ବନିଥିଲା ଗୋଟେ ନୂଆ ଦେଶ, ତ ସେଇ ସେଇ ଦେଶମାନଙ୍କୁ ଆଉ ଥରେ କୋଉଠି ନା କୋଉଠି କିଛି ଯୋଉଟା ଆପଣ କହିଲେ କି ବିସ୍ତାରବାଦୀ, ତ ସେଇଟା ତାଙ୍କ ମୁଣ୍ଡରେ ଅଛି କି ବିସ୍ତାରବାଦୀ ଗୋଟେ କରିକି ଗୋଟେ କାଇଣ୍ଡ ଅଫ ଏକ୍ସଟ୍ରିମ୍ ନ୍ୟାସନାଲିଜିମ୍ ଲୋକଙ୍କ ଭିତରେ ଆଣିବା, ତାକି ଲୋକଙ୍କୁ ଜଣେଇବା କି ମୁଁ ହଉଛି ନ୍ୟାସନାଲିଷ୍ଟ, ସବୁଠୁ ବଡ଼ ନ୍ୟାସନାଲିଷ୍ଟ, ମୁଁ ଲୋକଙ୍କର ଇଣ୍ଟରେଷ୍ଟକୁ ସର୍ଭ କରିପାରିବି, ବାକି କେହି କରିପାରିବେ ନାହିଁ, ତ ଏଇଭଳିଆ ଗୋଟେ ପିକ୍ଚରାଇଜ୍ କରିବା ପାଇଁ ଚାହୁଁଛି ନିଜକୁ। ନିଶ୍ଚୟ ବେଳେବେଳେ ପୁତିନଙ୍କ ପାଟିରେ ଗୋଟେ କଥା ଥାଏ ଆଉ ତାଙ୍କ ମୁଣ୍ଡରେ ଚିନ୍ତାଧାରା ଅଲଗା ଥାଏ, ସେଥିପାଇଁ ଏ ଆଶଙ୍କା ଉପୁଜିଛି, ହୁଏତ ରୁଷର ବିଜୟ ଦିବସରେ ଆସନ୍ତାକାଲି ସେ କିଛି ଗୋଟେ ବଡ଼ ଧରଣର କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଏଥିରେ ଶିବଶଙ୍କର